ଜୀବନର ଚିତ୍ରରେ ଆଙ୍କେ କିଛି ଶୂନ୍ୟସ୍ଥାନ, ରଙ୍ଗ ଭରିଦିଏ ମୋର ସ୍ଥିର ଭାବନାରେ। ଭିନ୍ନ ଭିନ୍ନ ରଙ୍ଗକୁ ପରଖିବାରେ ଏବେ ମୁଁ ବୋଧେ ଅକ୍ଷମ ହୋଇ ଶିକାର ବର୍ଣ୍ଣାନ୍ଧତାର। ମୋତେ କିଏ ଶିଖାଇଲା ରଙ୍ଗ ଭିତରେ ଭିନ୍ନତା? ମୋତେ କିଏ ବନାଇଲା ଚିତ୍ରକର, ଆଙ୍କିବାକୁ ସମଗ୍ର ବିଶ୍ୱକୁ ଭିନ୍ନ ଭିନ୍ନ ବିଶ୍ୱାସର ତୂଳୀ ଧରି, ଅନ୍ଧାରରୁ କାଳିମା ଓ ସକାଳରୁ ଲାଳିମା ଆଣି? ମୋତେ କିଏ କହୁଥିଲା ରାତିକୁ ମୋର ଆଉ ଦିନକୁ ପର କରିବା? ମୁଁ ଖୁବ୍ ଖୁସି ଥିଲି ଅଜ୍ଞାତବାସ କରୁଥିଲା ବେଳେ। ଏବେ ସମ୍ପର୍କର ଅଙ୍କ, ଜୀବନର ମାନସାଙ୍କ, ପ୍ରେମର ସାହିତ୍ୟ, ସଂଘର୍ଷର ଭୂଗୋଳ ଆଉ ଅତୀତର ଇତିହାସ, ଇତି ସବୁ ଜ୍ଞାନକୁ ଗାରିମା କରି ମୁଣ୍ଡେଇ ଚାଲିବାକୁ ପଡ଼ିବ ଏକ ଅସୀମ ପଥ। ଭେଦ କରିବାକୁ ପଡ଼ିବ ମୁଁ କିଏର ଅଭେଦ୍ୟ ସରଳାର୍ଥ। ମୋତେ ଧରାଇ ଦିଆଗଲା ଏକ ବର୍ଗାକାର କାନଭାସ୍। ତା ଭିତରେ ବିଭିନ୍ନ ଆକୃତିର ଜୀବନ ଆଙ୍କି ମାପିବାକୁ ପଡ଼ିବ ତା'ର କ୍ଷେତ୍ରଫଳ ଆଉ ପରିସୀମା। ମାପ ଭୁଲ ହେଲେ ମୁଁ ଉତ୍ତୀର୍ଣ୍ଣ ହେବାର ଦୂର କଥା, ମୋତେ ହରାଇବାକୁ ପଡ଼ିବ ମୋ ନିଜର ଅସ୍ତିତ୍ୱ। ଏଠି କେବଳ 100ରୁ 100 ଅଙ୍କ ଆଣିଲେ ମିଳେ ଦାସତ୍ୱ। ମୁଁ ଲାଗିପଡ଼ିବି ଧରି ଏକ ମାପଫିତା। ସବୁ ସମ୍ପର୍କ ପ୍ରେମରେ ଦେଖେଇବି ମୋର ଅଭିଜ୍ଞତା। ମୁଁ ଏକ ଚିତ୍ରକର, ମୋତେ ଖୁବ୍ ଆସେ ପଦଗଣନା। ଜ୍ଞାନ ଗାରିମା ଯଦି ଏଠି ମୁଁ ବି ହେବି ଜଗତଜିତା, ହେଲେ ଏଠି ମୁଁ ପରାଜୟ ସ୍ୱୀକାର କରୁଛି ମୋ ନିଜ ପାଖରୁ। କିଛି ପାଇ ସବୁକିଛି ହରାଇବାର ଅବସୋସ ମାତ୍ର କରୁଛି।